ମହାନୀୟତା ଦେଖାଇଲେ, ମୋବାଇଲ ଫେରାଇଲେ। ଆଜି ଦେଖିବା ଏକ ସ୍ପେଶାଲ ରିପୋର୍ଟ। ଆଜି ଭଳି ଏହି ସ୍ୱାର୍ଥଭରା ସମାଜ ଆଖିରେ ସବୁ ଲୋଭନୀୟ ହୋଇଗଲାଣି। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହାର ଉଦ୍ୟମ କାର୍ଯ୍ୟ ଆମ ସମାଜକୁ ନୂଆ ବାର୍ତ୍ତା ସୃଷ୍ଟି କରିଥାଏ। ଝାରସୁଗୁଡ଼ା ଜିଲ୍ଲା ଜୋରାବଗା ଗାଁର ରୀନା ପ୍ରଧାନ ଗତକାଲି କେହି ଜଣେ ନିଜର 20,000 ଟଙ୍କାର ମୋବାଇଲ ଛାଡ଼ି ଦେଇଥିଲେ। ତେବେ ରୀନା ପ୍ରଧାନ ସେହି ମୋବାଇଲ ପାଇଲା ପରେ ତାହାକୁ ଲୋଭ ବଶୀ ନ ହୋଇ ସିଧାସଳଖ ବଦବାହାଲ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ସେ ମୋବାଇଲ ଫେରସ୍ତ କରିବା ସହ ଥାନା ଅଧିକାରୀଙ୍କୁ ପାଇଥିବା ମୋବାଇଲ ଫେରସ୍ତ କରିବା ସହ ଉକ୍ତ ମୋବାଇଲ ଜିମା ଦେଇଥିଲେ। ତେବେ ରୀନା ଏ ଦୁନିଆରେ ସ୍ୱାର୍ଥପରା ନ ହେବା ସହ ଲୋଭାବର୍ତ୍ତୀ ନ ହୋଇ ଏଭଳି କାର୍ଯ୍ୟ କରି ରୀନା ପ୍ରଧାନ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନିଜର ଉଚିତ ମାନବିକତା ଦେଖାଇଛନ୍ତି ରୀନା। ଆଜି ଭଳି ସମାଜ ଅନେକାଂଶରେ ଲୋଭନୀୟ ହେବାକୁ ଲାଗିଥିବା ବେଳେ ଏଭଳି କାର୍ଯ୍ୟ ସମସ୍ତଙ୍କୁ ଉଦାହରଣ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ସବୁ ମହଲରୁ ପ୍ରଶଂସିତ ହେଉଛି। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ